ଓଁ ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ତଥୈବ ଚ, ଭିନ୍ନା ଭିନ୍ନಂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେଉଁ ରାଶିର ଆରାଧ୍ୟ ଦେବାଦେବୀ କିଏ। କାରଣ ଆରାଧ୍ୟ ଦେବାଦେବୀ ସେଇ ରାଶିର ଯେଉଁ ଗ୍ରହ ଖରାପ ଚଳୁଥାନ୍ତି, ତାଙ୍କୁ ଶୁଭ ଫଳ ଶୀଘ୍ର ପ୍ରଦାନ କରନ୍ତି। ତେଣୁ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା ପ୍ରତ୍ୟେକ ରାଶିର ଆରାଧ୍ୟ ଦେବାଦେବୀ କିଏ। ତାଙ୍କୁ ଯଦି ଆମେ ଟିକେ ସ୍ମରଣ କରିବା, ଭଜନ କରିବା, କୀର୍ତ୍ତନ କରିବା, ତାହେଲେ ଗ୍ରହ ଦୋଷର ଆମକୁ ଶୀଘ୍ର ଆରୋଗ୍ୟ ଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ମୋର ଏହି ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ଜ୍ୟୋତିର୍ବିଦ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିବେ, କମେଣ୍ଟ ଓ ଲାଇକ୍ କରିବେ ଏବଂ ବିନମ୍ର ନିବେଦନ, କାରଣ ଏହା ମୋର ଏକ ନୂଆ ଚ୍ୟାନେଲ ଏବଂ ମୁଁ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ମୂଲ୍ୟବାନ କଥା ଜଣାଉଛି। ତେଣୁ ଆପଣ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ତେଣୁ ଆଜି ଆସି ଜାଣିବା କେଉଁ ରାଶିର ଆରାଧ୍ୟ ଦେବାଦେବୀ କିଏ। ତେବେ ମେଷ ଆଉ ବିଛା, ପ୍ରଥମେ ମେଷ ଆଉ ବିଛା କଥା ଜାଣିବା। ଏ ରାଶିର ରାଶି ସ୍ୱାମୀ ହେଲେ ମଙ୍ଗଳ। ତେଣୁ ମଙ୍ଗଳ ରାଶି ସ୍ୱାମୀ ହେଇଥିବାରୁ ଆରାଧ୍ୟ ଦେବାଦେବୀ ହେଲେ ଗଣେଶ, ହନୁମାନ, ନୃସିଂହ ଓ ବଗଳାମୁଖୀ। ତାପରେ ଆସନ୍ତୁ ଆମେ ଜାଣିବା ବୃଷ ଆଉ ତୁଳା। ବୃଷ ତୁଳା ରାଶିର ସ୍ୱାମୀ ହେଲେ ଶୁକ୍ର। ଆରାଧ୍ୟ ହେଲେ କାର୍ତ୍ତିକେୟ, କମଳା ଏବଂ କମଳା ବା ମହାଲକ୍ଷ୍ମୀ। ତାପରେ ଜାଣିବା ମିଥୁନ କନ୍ୟା। ମିଥୁନ କନ୍ୟା ରାଶିର ସ୍ୱାମୀ ହେଲେ ବୁଧ। ତେଣୁ ଆରାଧ୍ୟ ହେଲେ ଜଗନ୍ନାଥ, ବିଷ୍ଣୁ, ସାରଳା, ତ୍ରିପୁରାରୀ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ସ୍ୱାମୀ ହେଲେ ଚନ୍ଦ୍ର। ତେଣୁ ଆରାଧ୍ୟ ଦେବାଦେବୀ ହେଲେ ଶିବ ପାର୍ବତୀ, ଭୁବନେଶ୍ୱରୀ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ରାଶି ସ୍ୱାମୀ ହେଲେ ରବି। ତେଣୁ ତାଙ୍କର ଆରାଧ୍ୟ ଦେବତା ହେଲେ ସୂର୍ଯ୍ୟ, ନୃସିଂହ ଏବଂ ଶିବ ଏବଂ ମାତଙ୍ଗୀ। ତାପରେ ଜାଣିବା ଧନୁ ମୀନ। ଧନୁ ମୀନ ଦୁଇଟି ରାଶିର ରାଶି ସ୍ୱାମୀ ହେଲେ ବୃହସ୍ପତି। ତେଣୁ ତାଙ୍କର ଆରାଧ୍ୟ ଦେବ ହେଲେ ବିଷ୍ଣୁ, ଶିବ, କାର୍ତ୍ତିକେୟ ଏବଂ ତାରା ତାରିଣୀ। ତାପରେ ଜାଣିବା ଆପଣଙ୍କର ମକର କୁମ୍ଭ। ମକର କୁମ୍ଭ ଏଇ ଦୁଇଟି ରାଶିର ସ୍ୱାମୀ ହେଲେ ଶନି। ତେଣୁ ଆରାଧ୍ୟ ଦେବାଦେବୀ ହେଲେ ଶିବ, ତ୍ରିନାଥ ଏବଂ ଦେବୀ ହେଲେ ଦକ୍ଷିଣ କାଳୀ। ତେଣୁ ଦର୍ଶକ ବନ୍ଧୁ, ଏଇ ଦେବାଦେବୀଙ୍କୁ ଯଦି ଆମେ ପ୍ରାର୍ଥନା, ଯେଉଁ ରାଶିର ଯେଉଁ ଦେବାଦେବୀ ଆରାଧ୍ୟ ଦେବାଦେବୀ, ତାଙ୍କୁ ଯଦି ପ୍ରାର୍ଥନା କରାଯାଏ, ପୂଜା କରାଯାଏ, ତାହେଲେ ଗ୍ରହ ଦୋଷରୁ ତୁରନ୍ତ ଆରୋଗ୍ୟ ହୋଇଥାଏ, ମିଳିଥାଏ। ଦର୍ଶକ ବନ୍ଧୁ, ମୋର ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ରାଶି, ରାଶି ସ୍ୱାମୀ ଏବଂ ଆରାଧ୍ୟ ଦେବାଦେବୀଙ୍କ ବିଷୟରେ ଜଣାଇଲି। କିନ୍ତୁ ଗୋଟିଏ କଥା ଶେଷରେ ନିବେଦନ କରିବି, ଆପଣ ଯେତେ ଦେବାଦେବୀଙ୍କୁ ଡାକନ୍ତୁ, ଯଦି ଘରର ଗୃହ ଦେବତାଙ୍କୁ ଅସନ୍ତୁଷ୍ଟ କରୁଥିବେ, ଏ ଗ୍ରହ ଦେବତା, ଏ ଗ୍ରହ ଆପଣଙ୍କୁ ଛାଡ଼ିକି ଯିବେନି କି ଗ୍ରହ ଦେବ। ପିତା ମାତା ଠାରୁ ବଡ଼ ଦେବତା କେ ସରଗେ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ତେଣୁ ଏକଥାକୁ ମଧ୍ୟ ଟିକେ ଧ୍ୟାନ ଦେବେ, ଏକଥାକୁ ଅବହେଳା କରିବେନି। ଆପଣ ଯେତେ ଗ୍ରହ ପୀଡ଼ାରୁ ଯେତେ ପୂଜା ଅର୍ଚ୍ଚନା କରନ୍ତୁ, ଘରେ ଯଦି ଦେବାଦେବୀ, ବାପା ମା, ଗୁରୁଜନ କାନ୍ଦିଲେ ଆପଣଙ୍କୁ ଶୁଭ ଫଳ ମିଳିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଗୃହ ଦେବତାଙ୍କୁ ଶାନ୍ତି କରି ଆପଣ ଯେଉଁ ଠାକୁର ଡାକନ୍ତୁ, ଯେଉଁ ଦେବତାଙ୍କୁ ପୂଜା କରନ୍ତୁ ଏବଂ ଇଷ୍ଟ ଦେବତାଙ୍କୁ ପୂଜା କରନ୍ତୁ, ଆପଣ ନିଶ୍ଚିତ ଭାବେ ଶୁଭ ଫଳ ପାଇବେ। ତେଣୁ ଅଧିକ କିଛି କହିବିନି। ନିଶ୍ଚିତ ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର, ନମସ୍କାର।